दिव्यांग त्रिवेणी ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ପାଠପଢ଼ା ପାଇଁ ଅର୍ଥ ନଥିବାରୁ ନିବେଦନ କରୁଛନ୍ତି ପରିବାର ଲୋକେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗାଡ଼େବନ୍ଧ ଗାଁରେ। ଏହି ଗାଁର ତ୍ରିବେଣୀ ହରିଜନ ଜଣେ ଜନଜାତି ବର୍ଗର ଝିଅ ହୋଇଥିବା ବେଳେ ସେ ଜନ୍ମରୁ ମୂକ ବଧିର ବାଧିତ ଦିବ୍ୟାଙ୍ଗ ଅଟନ୍ତି। କିନ୍ତୁ ନିୟତିର ତାଡ଼ନା ସତ୍ତ୍ୱେ ମଧ୍ୟ ହାର ମାନି ନାହାନ୍ତି ତ୍ରିବେଣୀ। ସେ ମୂକ ବଧିର ହୋଇଥିଲେ ମଧ୍ୟ ଉଚ୍ଚ ଶିକ୍ଷା ପ୍ରତି ରହିଛି ପ୍ରବଳ ଇଚ୍ଛାଶକ୍ତି। ପରିବାରଟି ଅତ୍ୟନ୍ତ ଗରିବ ହୋଇଥିବା ବେଳେ ମା ବାପା ଝିଅର ଆଗ୍ରହରେ ଦୃଢ଼ତାର ସହ ଉଦ୍ୟମ କରି ତ୍ରିବେଣୀଙ୍କୁ ଅଧ୍ୟୟନ କରାଉଥିଲେ ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ସାଲେପାଲିରେ। ତ୍ରିବେଣୀ ଏହି ସ୍କୁଲରେ ଅଧ୍ୟୟନ କରି 367 ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ। ତେବେ ପରିବାରର ଅନାଟନ ଅଭାବ ଯୋଗୁଁ ନିଜ ନାମରେ ଥିବା 1 ଏକର ଜମିକୁ ବିକ୍ରି କରି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ସତ୍ୟଭାମା ଦେବୀ କଲେଜରେ ଯୁକ୍ତ 2 ଶ୍ରେଣୀରେ ଆଡମିସନ ପାଇଁ ଟଙ୍କା ଦେଇଥିଲେ ତ୍ରିବେଣୀର ବାପା। ପରେ ଯୁକ୍ତ 2 ପାଠ ଶେଷ କରି ବର୍ତ୍ତମାନ ଉକ୍ତ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ଅଧ୍ୟୟନ କରିଛନ୍ତି ତ୍ରିବେଣୀ। କିନ୍ତୁ ଉଚ୍ଚଶିକ୍ଷା ପାଇଁ ଅର୍ଥର ଘୋର ଅଭାବ ରହିଥିବା ବେଳେ ଏପଟେ ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି ତ୍ରିବେଣୀଙ୍କ ବାପା। ତେବେ ଆର୍ଥିକ ଦୁର୍ବଳତାରୁ କଲେଜରେ ଫିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି ତ୍ରିବେଣୀଙ୍କ ପରିବାର। ଶେଷରେ ଆକୁଳ ହୋଇ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେବା ସହ ଖାଇବା ରହିବା ପାଇଁ ସମେତ ସମସ୍ତ ଖର୍ଚ୍ଚ ପାଇଁ ସରକାରଙ୍କୁ ଆକୁଳତା ସହ ନିବେଦନ କରୁଛନ୍ତି ତ୍ରିବେଣୀର ବାପା ମା। ମାନେ ଅଛନ୍ ଆଜ୍ଞା ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ନମସ୍କାର। ଆମର MLO ବି ଯେତେ ଅଛନ୍ ଆଜ୍ଞା ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେ ମୋର୍ ଝିଅ ମୁଇଁ ତ ଏବେ ପଢ଼ାଇ ନେଇ ପାରେ, ସମସ୍ତେ ମୋର୍ ଝିଅର ଲାଗି କୁନ୍ଦା କୁନ୍ଦି ଲୋକେ ସହଯୋଗ କରିବେ ବୋଲେ ଆଜ୍ଞା ମୁଇଁ ଉପକୃତ ହେବି ଆଜ୍ଞା। ମୋର୍ ଛୁଆର ଭବିଷ୍ୟତ ବି ହେବ ଆଜ୍ଞା। କୁନ୍ଦା କୁନ୍ଦି ଲୋକ ଗରିବ ଲୋକ ଆଜ୍ଞା କାହିଁ ପାଇବି ଆର୍ ଏତେ ଗୁଡ଼ା ଖର୍ଚ୍ଚା ଯାହା କୁଲି ମଞ୍ଜି ମୁଇଁ ତ ଏବେ ବେମାରରେ ବି ପଡ଼ିଗଲି ଆଜ୍ଞା। ମଲକଣ୍ଠ ବେମାର ବି ହେଇଗଲା ଆଜ୍ଞା। କେନ୍ ଗାଁ? ଗାଡ଼େ ବନ୍ଦ ଆଜ୍ଞା। ଆଚ୍ଛା, ଆପଣଙ୍କର କେତେଟା ପୁଅ ଝିଅ? ମୋରଟା ଝିଅ 3ଟା ପୁଅ ଗୋଟେ ଆଜ୍ଞା। ଆଚ୍ଛା, ତାର ଭିତରୁ ଏଇ ଝିଅର କାଣା ଅସୁବିଧା ହେଇଛି? ଆଜ୍ଞା କୁନ୍ଦିଟା ଆଜ୍ଞା କହିପାରେନି କି ଶୁଣି ନେଇ ପାରେ। ପଢ଼ାପଢ଼ି କରୁଛନ୍? ପଢ଼ାପଢ଼ି କରୁଛୁ ଆଜ୍ଞା ଭୁବନେଶ୍ୱରରେ। କେନ୍ କଲେଜରେ? ସତ୍ୟଭାମା ଦେବୀ କଲେଜରେ ଆଜ୍ଞା। ଆଚ୍ଛା, କେତେ ଖର୍ଚ୍ଚା ହେଉଛି ବର୍ଷକୁ? ଆଜ୍ଞା ତାର ଫିଜ୍ ଏକା 23,000 ଟଙ୍କା ନେଉଛନ୍ ଆଜ୍ଞା। କେନ୍ତା କରୁଛ ସେ 23,000 ଟଙ୍କା? 23,000 ଟଙ୍କା ଆଜ୍ଞା କୁଲି ମଜୁରୀ କରି କରି ଗୋଟେ ବର୍ଷ ଜମି ଏକଡ଼େ ଥିଲା ସେଟାକେ ବନ୍ଧା କରିଦେଲି 30,000 8 ବର୍ଷ ପଢ଼େଇଲି। ସରକାର କିଛି ବହନ ନାଇଁ କରବାର ତମର ଛୁଆଟା? ଆଜ୍ଞା କଲେକ୍ଟରକେ ଦରଖାସ୍ତ ଗୋଟେ ଦେଇଥିଲେ ତ ସାର୍ ମାନେ 3 ବର୍ଷ ହେଲା ଏଇଟା ଆର କିଛି ଗୋଟେ ମୋ ଝିଅକେ ନେଇ ମିଳିଲା ଆଜ୍ଞା। ଏବେ କାଣା ଚାହୁଁଛ ତମେ ସରକାର ଠାରୁ? ଏବେ ଆଜ୍ଞା ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀକେ ଚାହୁଁଛେ ଆଜ୍ଞା ମୋର୍ ଝିଅ ଯେନ୍ ପଢ଼ବାର ଇଚ୍ଛା ଅଛି ଆରୁ କିଛି ଗୋଟେ ସହଯୋଗ କରବେ ବୋଲେ ତାର ବୋଇଲେ ଝିଅର ଭବିଷ୍ୟତ ଯେନ୍ତା କରି ବଢ଼ବା କିଛି କହି ନେଇ ପାରବାର ଲାଗି ଆଜ୍ଞା ଦୁଃଖ ଲାଗୁଛି। ସରକାରକେ ମୁଇଁ ଜଣାଉଛି ଆଜ୍ଞା ଚ୍ୟାନେଲ୍ ମାଧ୍ୟମରେ କିଛି ଗୋଟେ ମୋର୍ ଝିଅର ଖାନା ପିନା ପଇସା ପତ୍ର ଟିକେ ଯଦି ସହଯୋଗ କରିବେ ବୋଲେ ତଥା ପଢ଼ବାର୍ ଲାଗି ସୁବିଧା ହେବ। ପଢ଼ବାର୍ ଲାଗି ସୁବିଧା ହେବ ଆଜ୍ଞା। ଆଚ୍ଛା, ଯଦି ସରକାର ସହଯୋଗ ନାଇଁ କଲେ ତମେ ପଢ଼େଇ ନାଇଁ ପାର? ନାଇଁ ଆଜ୍ଞା ମୁଇଁ ତ ବୁଢ଼ା ହେଲିନି ଆଜ୍ଞା। ଇଏ ଦେଖିଲେ ଏଇ ବର୍ଷ ମୋତେ ବେମାର ଗୋଟେ ବି ବାହାରିଲା। କାଇଁ ବେମାର ହେଲା? ମଲକଣ୍ଠ ବେମାର ହେଲା ଆଜ୍ଞା। ତାର ଅପରେସନ ହେବା ଲାଗି ପଇସା ପତ୍ର ନାଇଁ ମିଳିବା। ତମର ଛୁଆକେ ନେଇକରି ଯେନ୍ ଭବିଷ୍ୟତ ସୁନେଲି ସ୍ୱପ୍ନ ଦେଖିଛ ସେଟା ଆରୁ ପୂରଣ ନାଇଁ ହେଇପାରେ ନା ନାଇଁ ସରକାର ଆଜ୍ଞା ନାଇଁ ଚାହିଁଲେ? ସରକାର ଯଦି ସହଯୋଗ ନେଇ ଚାହିଁଲେ ଆଜ୍ଞା ଆରୁ ମୁଇଁ ଆର୍ ସେ ବେଡ଼ା କନ୍ଦାଲୁ ଆରୁ ମୋତେ ଆରୁ ତ ଏଇ କାମ ଦାମ ନାଇଁ କରିପାରୁଛେ ଆରୁ ବରଷକେ 23,000 ଟଙ୍କା ସେନେ ବାନ୍ଧବାକୁ ପଡୁଛି। ହଏ ଆଜ୍ଞା 23,000 ଟଙ୍କା ତାର ଇଆଡ଼େ ସିଆଡ଼େ ବି ଖର୍ଚ୍ଚା ପତ୍ର ବହୁତ ଲାଗିଯାଇଛି। ସେଟା ତମକୁ ଦେବାର ସକ୍ଷମ ନାଇଁ ନା? ନାଇଁ ନାଇଁ ଆଜ୍ଞା। Press the bell icon on the YouTube app and never miss another update.